रंगमञ्चरे दर्शकंको हसौथुबा कंदौथुबा राति अनिद्रा होई रंगमञ्चरे दर्शकंको भरपूर मनोरंजन दौथुबा जने टैलेंटेड अभिनेत्री आज आम गहनरे उपस्थित अछंती से आउ के नुहंती से आपणकर प्रिय जयश्री महंती मैडम आपणकु स्वागत तबे कार्यक्रम आरंभ करबा किंतु ता पूर्वरु आपण तो जानबा पई जाइबो ये यात्रा केबेठु आरंभ होला एवं पिलाबळु इंटरेस्ट रहितला कि रंगमञ्चरे अभिनय करिपार नमस्कार हाँ मोर बहुत इच्छा थिला आम घर की कलाकार नहांती बट हो गली देन यात्रा आसवा को बहुत इच्छा थिला केमती गोटे हठात पलि आसली से भगवान का आशीर्वाद तो से आशीर्वाद को आज आप ब्लेसिंग हिसाब से ग्रहण कर हाँ निहाती मो कर्म बहुत कष्ट भी करुँ दर्शक मान आशीर्वाद भल पाइबा मुझे कर्म न कले तो आगे कहीं बढ़ी पारे चली आज पर्यंत ओके तेरे जयश्री आप कौन सब स्ट्रगल को फेस करते आज पर्यंत जो सक्सेस पहुँची सफलता हासिल कर स्ट्रगल जर्नी केमती रही फर्स्ट अफ्ल मु थिएटर आर्टिस्ट रविंद्र मंडप आर्टिस्ट से आक्टिंग भितर पढ़ापढ़ी चली था 2017 मसीह अगस्त मस 13 तारीख बाघज्योति लोकनाट्य जड़े मान्य डेथ हो जाता करेन्ट्रे सब्स्टिट्यूट मुझे सेतबाला बापी पंडा हिरो थे नाटक चली कहानी कांदुचे आ खेलुचे अनसडन मु गली सांगे सांगे ढाई गली ढाई तापर लगातार 4-5 नाटक माने गोटे घंटा भितर मुझे ढाई मोर विश्वास नाला जो मुझे यात्रा को जी कहीं आजिकल जित्रे तो पूरा डेगा डेगा हिरो डेगा डेगा हिरोइन सब जाऊ से चलती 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 बहुत खुशी लगुच बहुत स्ट्रगल भी होती कहीं मुझे चाहूँगी गोटे अनुष्ठान मानने किसी वर्ष रही तो सेठी भी सब जगह जमी राजनीति सेमती जित्रे भी राजनीति अच्छा कहीं भलटा को कि डिजर्व करती ना फर्स्ट अफ्ल से जयश्री मैडम साधारण तो ओडिशा रा कल्चर रही कि झील मैंने संध्या 7-8 पूर्व घर को आसी जाती किंतु यात्रा जोटी आपन को राति सारा अभिनय करने पड़े रंगमंच कलार जादूगरी देखा पड़ता है फैमिली आपण परिवार यहाँ केमी ग्रहण कले फैमिली कहले आम से नहांती मुका भाई भाई जो अच्छा तो गाँव में रोच्च बाकी मो हस्बैंड मो छोट झीटे तो मु कला लाइन को आठात जड़े दीदी गीता दीदी मोर से चली चलिए मोर फैमिली मो बैकग्राउंड कहीं ना अच्छा एका कहले जड़े आज पर्यटन एकुटे ही स्ट्रगल करुच्ची आतारे मुख्य कथा झील पिला मैंने सन्ध्या घर बाहर ना कि आमको बाहर को पड़ू जेहेतु जित राति करमक बाहर को पड़ोतापुर जित्रे बहुत सेफ्टी अनसेफ्टी नुह बहुत सेफ्टी ओके आपण कहला बेलू आप आखि जके आसूँ कौन रोज मैडम कारण मन में किसी कष्ट रही कि कष्ट नहीं सेमती कह बहुत कष्ट कारण गोटे झील जिते बड़े एकुटिया स्ट्रगल करके आग को जाए ताकि कष्ट मैंने सहवा को पड़े टिल नाओ ए मो सामने गोटे ऑब्स्टेकल तो सेठी जिते बड़े फैमिली लोक सपोर्ट करे कि बंधु बांधव सांगसाथी जी किए गए सपोर्ट करे कष्ट लगे गोटे झील के आगे एकुटिया जी बुझीपारे से जिनसा प्रकाश कर हुए भितर चापिकी रखी अच्छा अच्छा निहत भाव में बहुत परिश्रम आपत बहुत स्ट्रगल कर आज स्ट्रगल कर प्रत्येक दिन आम कि शिखी था आग को बढ़ापाई हेले मैडम आप देखते जो यात्रा लाइन को आसी को बहुत अफर रही आलबम करने फिल्म अभिनय करने अफर थी कि टेली धारावाहिक करने अफर थी से अफर को आज कमी देखी ग्रहण कर प्रत्याख्यान ना मुझे मना कर दुटा आलबम कर भजन बट टीवी म्यूजिक किंतु मु सीरियल करनी कि माने माने म्यूजिक वीडियो पे भी ऑफर आसी टाइम हुए नहीं अच्छा अजथे मुझे ये कथा दे पारे नहीं करी कहीं करी ओके तेज जयश्री मैडम के सैटिस्फेक्शन मिली जो आपको लोक मैंने करताली करते आप मंच में अभिनय कर दर्शक मैंने आपको करताली कर संबर्धित करते खुशी लगे मुझे बहुत खुशी लगे कहीं मुझे अनफर्चुनेटली आसली गोटे घंटे ढाई
ଆଉ ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଦୁଃଖ ଲାଗେ ଏତିକି, ଅନ୍ ଷ୍ଟେଜ୍ରେ ମୋତେ ସମସ୍ତେ ଚିହ୍ନିପାରନ୍ତି, ତଳେ କେହି ଚିହ୍ନିପାରନ୍ତି, ସେଇଟା ଦୁଃଖ ଲାଗେ। କିନ୍ତୁ ଜୟଶ୍ରୀ ମହାନ୍ତି ବିନି କଲେ ସମସ୍ତେ ଜାଣିଛନ୍ତି। ଆଚ୍ଛା, ଓକେ। ତେବେ ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କର ଏମିତି କିଛି ଅନୁଭୂତି ରହିଛି ଯେଉଁଟାକି ଆଜି ମଧ୍ୟ ଆପଣଙ୍କର ସ୍ମୃତିକୁ ତାଜା କରିଦେଉଛି, ଯେତେବେଳେ ଏମିତି କିଛି କ୍ୟାରେକ୍ଟର ଆପଣ ପ୍ଲେ କରିଥିବେ ମଞ୍ଚରେ, ରଙ୍ଗମଞ୍ଚରେ, ଏବଂ ସେଇ କ୍ୟାରେକ୍ଟର ୱାଇଜ୍ ଲୋକ ଆପଣଙ୍କୁ ରେକଗ୍ନାଇଜ୍ କରିଥାନ୍ତି? ହଁ, ମୁଁ ଯେତେବେଳେ ଆସିଲି ମୋତେ ଦମଦାର କ୍ୟାରେକ୍ଟର ମିଳିଥିଲା। ଆଚ୍ଛା, କାହାଣୀ କାନ୍ଦୁଛି ଆଖିଲୁ ସେଇ ନାଟକରେ ବାପି ପଣ୍ଡା ହିରୋ ଥିଲେ। ତ ମାନେ ମୋ ଏକ୍ସପେକ୍ଟେସନ୍ ବାହାରେ ୱିଦିନ୍ 4 ମନ୍ଥସ୍ ମୁଁ ଯାତ୍ରାରେ ଆୱାର୍ଡ଼ ଦିଆଯାଏ, ମୁଁ ଜାଣିନଥିଲି ଆୱାର୍ଡ଼ ଦିଆଯାଏ ବୋଲି। ମୁଁ 4 ମନ୍ଥସ୍ରେ ମୁଁ ହୀରାଲାଲ ଆୱାର୍ଡ଼ ପାଇଥିଲି ପାର୍ଶ୍ୱ ଅଭିନେତ୍ରୀ। ତ ସେଠି ବି ଆଲିଗେସନ୍ ହେଇଥିଲା ଯେ ସେ ଗୋଟେ ନୂଆ ଝିଅଟି ଡ୍ରାମାରୁ ଆସିଲା, କାହିଁକି ତାକୁ ଦିଆଗଲା। ଆଚ୍ଛା, ବଟ୍ ମୁଁ ଜାଣିନଥିଲି। ସେତେବେଳେ ଜଜ୍ ମାନେ ବି ଆସିଥିଲେ, କହିଲେ ଛୋଟ ଛୁଆଟା ବହୁତ ବଢ଼ିଆ ରୋଲ୍ କଲା, ଏମିତି କହିଥିଲେ। ମୋତେ ଆହୁରି ଖୁସି ଲାଗିଥିଲା, ଜଜ୍ ମାନେ ବହୁତ ମୋତେ ହକ୍ କରିଥିଲେ, ବ୍ଲେସିଂ ଦେଇଥିଲେ, ବହୁତ ଖୁସି ଲାଗିଥିଲା। ଏବେ ବି ମନେ ଅଛି ଧବଳେଶ୍ୱର କ୍ୟାମ୍ପ। କିନ୍ତୁ ମୋତେ ବାପି ବହୁତ ସପୋର୍ଟ କରିଛନ୍ତି, ଆର୍ଟିଷ୍ଟ ମାନେ ବହୁତ ସପୋର୍ଟ କରିଛନ୍ତି। ଦେନ୍ ନେକ୍ସଟ ବର୍ଷ ମୋତେ ବେଶୀ ମାଇଲେଜ୍ ଦେଇଛି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, କଣ୍ଟିନ୍ୟୁଅସ୍ଲି ଏବେ ବି ଚାଲିଛି ସେ ନାଟକ। ସେଥିରେ ବି ମୁଁ ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ପାଇଥିଲି, 1 ନମ୍ବର୍ରେ ଥିଲି, ବହୁତ ଖୁସି ଦେଇଛି। ଦୁଃଖର ବିଷୟ, ଆଉ ତାପରେ ତ କରୋନା ହେଇଗଲା। ଆଚ୍ଛା, ଯେମିତିକି ଆପଣ କହୁଥିଲେ ମୋତେ କି 2017ରୁ ଆପଣଙ୍କର ଏଇ ଯାତ୍ରା ଜର୍ନି ଆରମ୍ଭ ହେଲା ଏବଂ ଆଜି ପର୍ଯ୍ୟନ୍ତ ଜାରି ରହିଛି, କୋଭିଡ଼ ଟାଇମ୍ ଯେଉଁ 2 ବର୍ଷ ରହିଥିଲା, ସେବେ କ'ଣ ଆପଣ କରୁଥିଲେ? ଅର୍ଥାତ୍ ସେ ଟାଇମ୍ରେ ଅନେକ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ କି ଷ୍ଟ୍ରଗଲ୍ କରୁଥିଲେ, ଯେଉଁମାନେ ଅନେକ ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି, ସେତେବେଳେ ଲାଇଫ୍ ସେ ଟାଇମ୍ ଆପଣଙ୍କର କେମିତି ରହିଥିଲା? ମୁଁ ଘରେ ଥିଲି ମୋ ଝିଅ ସହିତ, ମୁଁ ଘରୁ ବାହାରିନି। ଆଚ୍ଛା, ଦେନ୍ ତାପରେ ମଞ୍ଜରୀର ସୁଟିଂ, 9ଟା ନାଟକ ମୁଁ ସୁଟିଂ କରିଛି, ବେଶୀ ବି କରିନି, କିନ୍ତୁ କିଛି ଅସୁବିଧା ହେଇନି, ମୋର କିଛି ଅସୁବିଧା ହେଇନି। କାରଣ ଯେହେତୁ ଛୋଟ ଛୁଆଟା ଅଛି, କରୋନା ଟାଇମ୍, ମୁଁ ଘରୁ ବାହାରିବାକୁ ସେଫ୍ଟି ମନେ କଲି ନାହିଁ। ତାପରେ ମୋ ହଜବେଣ୍ଡ ବି ବେଳେବେଳେ ଆସନ୍ତି। ଆଚ୍ଛା, ସେ ତ ବାହାରେ ଅଛନ୍ତି, ସେ ଆସନ୍ତି। ଓକେ ଓକେ, ତେବେ ଆଜି ଯେଉଁ ସ୍ଥାନରେ ଆପଣ ପହଞ୍ଚିଛନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ? ମୁଁ ଗୀତା ଦିଦି ଦେବାକୁ ଚାହିଁବି, କାହିଁକିନା ତାଙ୍କ ପାଇଁ ମୁଁ ଏଇ ଲାଇନ୍କୁ ଆସିଛି। ଗୀତା ରାଉତ, ସିଏ ବି ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ ପାଇଁ ମୁଁ ଏଇ ଲାଇନ୍କୁ ଆସିଛି। ଆଉ ମୋର ପ୍ରଥମ ଗୁରୁ ଥିଲେ ଅସୀମ ବସୁ, ଅଲରେଡ଼ି ହି ଇଜ୍ ଗନ୍, ତାଙ୍କ ପାଇଁ ମୁଁ ଆସିଛି। ଆଚ୍ଛା, ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କର କିଛି ଫେମସ୍ ଡାଇଲଗ୍, ଯେଉଁ ଡାଇଲଗ୍ ଆଜି ବି ଦର୍ଶକଙ୍କ ହୃଦୟରେ ରାଜ କରୁଛି? ଏମିତି କଦର୍ଯ୍ୟ ଆକ୍ଷେପ କରି ମୋ ସାଙ୍ଗ ସନ୍ଧ୍ୟାକୁ ଏକରୁ ବାହାର କରିବାରେ ସଫଳ ହେଲା ପରେ ତୁ ମୋତେ ତୋର ଦ୍ୱିତୀୟ ଶିକାର କରିବୁ? କ'ଣ କହିଲୁ, କ'ଣ କହିଲୁ ତୁ? ବାହାଘର ପୂର୍ବରୁ ଅଲାଜି କିଭଳି ଶାଶୁ ଘରେ ପଡ଼ି ରହିଛି କେଉଁ ଉଦ୍ଦେଶ୍ୟ ନେଇ, ଆଉ ତୁ ତୁ ଏ ଘରେ ପଡ଼ି ରହିଛୁ କେଉଁ ଉଦ୍ଦେଶ୍ୟ ନେଇ? କି ତୋ ବାହାଘର କରିଛନ୍ତି? ତୋ ବାପା ତ କନ୍ୟାଦାନ କରିଛନ୍ତି, ସ୍ୱାଧୀନଙ୍କ ବାପା ମାନେ ମୋ ମଉସା ତତେ ବହୁର ସ୍ୱୀକୃତି ଦେଇଛନ୍ତି କି ପରିଚୟ ତୋର ଏ ଘରେ? ଶୁଣ, ମୋତେ ଏ ଘରୁ ବାହାର କରିବା ପୂର୍ବରୁ ଏ ଘରକୁ ପଶି ଆସୁଥିବା ବୁଲା କୁକୁରମାନଙ୍କୁ କେମିତି ପିଟି ପିଟି ବାହାର କରାଯାଏ, ମୁଁ ତତେ ଠିକ୍ ସେମିତି ପିଟି ପିଟି ବାହାର କରିଦେବି, ବି କେୟାରଫୁଲ। ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର ମ୍ୟାଡ଼ାମ। ଏଠି ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଯେତେବେଳେ ଆପଣ ଅନ୍ ଷ୍ଟେଜ୍ ଥିବେ ଏବଂ ଆପଣଙ୍କର ଡାଇଲଗ୍ ଡେଲିଭରି ଥିବ, ଆପଣଙ୍କ ସହିତ ଆପଣଙ୍କର କୋ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଥିବେ, ହଠାତ୍ ଯଦି କିଛି ଡାଇଲଗ୍ ଆପଣଙ୍କର ମନେ ନ ପଡ଼ିଲା, କ'ଣ କରନ୍ତି? ସେମିତି ହେଇନି, ମୋର ଗୋଟିଏ ଟ୍ରାଜେଡି, ମୁଁ ସତ କହିଦେଉଛି, ମୁଁ ତଳେ ଡାଇଲଗ୍ କହିପାରିବିନି। ଆଚ୍ଛା, ଆଉ ଅନ୍ ଷ୍ଟେଜ୍ରେ ମୁଁ ଡାଇଲଗ୍ କହିବି, ମୁଁ ନିଜେ ହିଁ କାନ୍ଦେ, ଅଡ଼ିଏନ୍ସ ବି କାନ୍ଦନ୍ତି। ଆଚ୍ଛା, ମୁଁ ତଳେ ଡାଇଲଗ୍ କହିପାରିବି, ମୋର ଗୋଟେ ବହୁତ ବଡ଼ ଟ୍ରାଜେଡି। ଆଚ୍ଛା, ମାନେ ଅନ୍ ଷ୍ଟେଜ୍ ଆପଣଙ୍କ ପାଟିରୁ ପୁରା ଅନର୍ଗଡ଼ ବାହାରୁଥାଏ ଡାଇଲଗ୍, ରାଇଟ୍? କାରଣ ଆମ ଡାଇରେକ୍ଟ ବି ସୁଟିଂ ହୁଏ, ସୁଟିଂରେ ବି ଭୁଲଭାଲ ହୁଏନି, ଚାଲିଥାଏ। ତ ଫିଲ୍ମରେ ତ ଟେକ୍ ଅଛି, କିନ୍ତୁ ଯାତ୍ରାରେ ତ ଟେକ୍ ନାହିଁ ନା ମ୍ୟାମ୍? ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କ୍ୟାରେକ୍ଟର ଆପଣ ପ୍ଲେ କରିଥାନ୍ତି, ଆପଣ ହିରୋଇନ୍ ହୋଇଥାନ୍ତି, ସେତେବେଳେ ଆପଣଙ୍କର ଭିଲେନ୍ ମଧ୍ୟ ରହିଥାଏ, ଏବଂ ଏମିତି ଅନେକ ସମୟରେ ଆମେ ଦେଖିଛୁ କି ଭିଲେନ୍ମାନେ କେମିତି ହିରୋଇନ୍ମାନଙ୍କ ଉପରେ କଦର୍ଯ୍ୟ ବ୍ୟବହାର କରିଥାନ୍ତି। ଆପଣଙ୍କ ମଧ୍ୟ ସେସବୁ ଜିନିଷ ଥିବ ନା, କାରଣ ଆପଣ ରଙ୍ଗମଞ୍ଚରେ ଯେତେବେଳେ ଅଭିନୟ କରୁଛନ୍ତି, ସେ ସବୁକୁ ଆପଣ କେମିତି ଗ୍ରହଣ କରିଥାନ୍ତି ଏବଂ ତାକୁ କେମିତି ସାମ୍ନା କରିଥାନ୍ତି? କହିବାକୁ ତ ପଡ଼ିବ ନା, କାହିଁକି ନା ମୋର ଗୋଟେ ନାଟକ ଅଛି କଳା ଓଢ଼ଣୀ, ସେଠି ଲକ୍ଷ୍ମୀଧର ବାବା ମୋତେ ରେପ୍ କରିଛନ୍ତି, ସେ ତ ବହୁତ ବଡ଼ ଭିଲିଆନ୍, ସେ ମୋତେ ରେପ୍ କରିଛନ୍ତି 8 ମିନିଟ୍, ମାନେ ଲୋକ ପୁରା ବିରକ୍ତ ହୋଇଯାଆନ୍ତି, ମାନେ ବହୁତ କଷ୍ଟ ସେ ନାଟକଟା କରିଛି, ମୋତେ ବହୁତ କଷ୍ଟ ଲାଗେ। ଫାର୍ଷ୍ଟ ଗୋଟେ ସେମି କ୍ଲାସିକାଲ ଡ୍ୟାନ୍ସ କରିବାକୁ ପଡ଼ିବ, ଦେନ୍ ରେପ୍ ସିନ୍, ବହୁତ କଷ୍ଟ ଲାଗେ, ଯାହା ହେଲେ ବି ତ କରିବାକୁ ପଡ଼ିବ ନା। ଆଉ ଲୋକ ବି ବହୁତ ଗାଳି ଗୁଲଜ କରନ୍ତି ବାବାଙ୍କୁ,
କିନ୍ତୁ ଭଲ ନାଟକଟା ବହୁତ ଭଲ, ଲୋକ ଆପ୍ରିସିଏଟ୍ ହେଇଛନ୍ତି। ଆଉ ଗୋଟେ ନାଟକ ଥିଲା, ଏବେ ବି ଚାଲିଛି ଆମର, ଅଗଷ୍ଟ 15 ତାରିଖ ଦିନ ଦେଉଛି, ଜାନୁଆରୀ 26 ଦେଉଛି, ପାକିସ୍ତାନୀ ଝିଅ ଭାରତ କିଲି ସହିତ, ମାନେ ମଦ ମାଂସ ଖାଇକି ମୁଁ କେମିତି ମୋ ନଣନ୍ଦଙ୍କ ସ୍ୱାମୀକୁ ଭଲ ପାଉଛି, ଶାଶୁ ଶ୍ୱଶୁରଙ୍କୁ ବାଡ଼ଉଛି। ସେତେବେଳେ ଅବସ୍ଥାରେ 2017-18 ମସିହାରେ ଲୋକମାନେ ମୋତେ ଚେୟାର ଫୋପାଡ଼ିଛନ୍ତି, ମୋର ଏବେ ମନେ ଅଛି। ସେତେବେଳେ ତ ଆଉ ଏବେ ମିଡ଼ିଆ ହାଇଲାଇଟ୍ ହେଉନଥିଲା, କିନ୍ତୁ ମୋତେ ବାଡ଼େଇଛନ୍ତି ଲୋକ, ବହୁତ ଗାଳି ଗୁଲଜ ବି କରିଛନ୍ତି। ଆଚ୍ଛା, ତ ଆପଣଙ୍କ ଅଭିନୟରେ ସେତିକି ଯାଦୁ ରହିଛି ଯାହା ଯେଉଁଥିପାଇଁ ଦର୍ଶକ ଆପଣଙ୍କୁ ଗାଳି ଗୁଲଜ କରିଛନ୍ତି ବା ଆପଣଙ୍କୁ ରାଗିଛନ୍ତି, ଆପଣଙ୍କ ଅଭିନୟରେ ହିଁ ସେ ଦମଦାର ଜିନିଷଟା ରହିଛି? ମୋ ଅଭିନୟ ସମସ୍ତେ ଭଲ ପାଆନ୍ତି, ପ୍ରଯୋଜକମାନେ ବହୁତ ଭଲ ପାଆନ୍ତି, ତାପରେ ଆମର ଅଛନ୍ତି ଭାନୁ ମିଶ୍ର ଆମର ଯେଉଁ ମୁଖ୍ୟ ପରିଚାଳକ, ଆଉ ସେ ବହୁତ ଭଲ ପାଆନ୍ତି, ମାନେ ସମସ୍ତେ ବହୁତ ଆପ୍ରିସିଏଟ୍ ହୁଅନ୍ତି, ରବୀନ୍ଦ୍ର ମଣ୍ଡପରେ କ'ଣ ଯାତ୍ରାରେ କ'ଣ, ସମସ୍ତେ ମୋ ଆକ୍ଟିଙ୍ଗକୁ ବହୁତ ଭଲ ପାଆନ୍ତି। ଓକେ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି କି ବଲିଉଡ଼ ହେଉ ବା ଅଲିଉଡ଼ ହେଉ ସବୁଠି କମ୍ପ୍ରମାଇଜ୍ ଚାଲିଛି, ଯାତ୍ରାରେ ସେମିତି କିଛି କମ୍ପ୍ରମାଇଜ୍ ଚାଲିଛି କି? ହଁ, କମ୍ପ୍ରମାଇଜ୍ ଚାଲିଛି, ମୁଁ ତ କହୁଛି କମ୍ପ୍ରମାଇଜ୍ ଚାଲିଛି, କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କୌଣସି ଜାଗାରେ ଭଲଟାକୁ ଡିଜର୍ଭ କରନ୍ତି ନାହିଁ, କାହିଁକିନା ମୁଁ ଆଜି ଯେତିକି ବି କଷ୍ଟ କରିଛି ଯେଉଁ ଜାଗାକୁ ଆସିଛି, ମୁଁ ବି ହୁଏତ ଆଉ ଆଗକୁ ବି ଯାଇପାରିଥାନ୍ତି କି ଯିବି, କିନ୍ତୁ ସେମାନେ ଯିବାକୁ ଦେବେ ନାହିଁ। ଆଚ୍ଛା, ମୋ ପାଖକୁ ବି ସେମିତି ଅଫର୍ ଆସିଛି, ମୋତେ ବି କହିଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ, ମୋର ଟିକିଏ ହାତ ଫାତ ଉଠିଯାଏ, ସେମାନେ ବି କହିଛନ୍ତି ବିନି ଭଲ ନୁହଁ, ତାକୁ ନେବାନି, ଇଏ କରିବାନି, ସିଏ କରିବାନି, ଯେହେତୁ ସିନିୟରଟି ଯେଉଁମାନେ ଦେଖାନ୍ତି ସେମାନେ କହନ୍ତି ଆକୁ ନେବାନି, ତାକୁ ନେବା, ତାକୁ ନେବାନି, ତାକୁ ନେବା, ଏସବୁ ଜିନିଷ ମୁଁ ଫେସ୍ କରିଛି, ବେଳେବେଳେ ମୁଁ ମୁହଁରେ ବି କହିଦିଏ ଏଇଆ ଆଉ। ଓକେ, ଯେଉଁଥିପାଇଁ ଆପଣ ଅନେକ ଥର ଆକ୍ରୋଶର ଶିକାର ମଧ୍ୟ ହେଇଛି। ଓକେ, ତେବେ ଯାତ୍ରାକୁ କିଛି ମୁଷ୍ଟିମୟ ବ୍ୟକ୍ତି ଚଳାଉଛନ୍ତି କି, ମାନେ ଅର୍ଥାତ୍ କିଛି ଶକ୍ତିଶାଳୀ ଗ୍ରୁପ୍ ଯେଉଁମାନେ କି ଯାତ୍ରାକୁ ହିଁ ଚଳାଉଛନ୍ତି, କିଏ ରହିବେ, କିଏ ଯିବେ, କିଏ ଅଭିନୟ କରିବେ, କାହାକୁ କେଉଁ ରୋଲ୍ ଦିଆଯିବ, ସେମିତି କିଛି ଗୋଷ୍ଠୀ ଅଛନ୍ତି କି ଯେଉଁମାନେ କି ଯାତ୍ରାଟାକୁ ପରିଚାଳିତ କରୁଛନ୍ତି? ଅବଭିୟସ୍ଲି, କାହିଁକିନା ମାଲିକମାନେ ଯଦି ଠିକ୍ ଥିବେ ସେମିତି କୌଣସି ଜିନିଷ କ୍ରିଏଟ୍ ହେବନି, କିନ୍ତୁ ଯେଉଁମାନେ ବି ମାଲିକମାନେ ଯେଉଁମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ୟାଙ୍କୁ ନେଲେ, ଏଇ ହିରୋକୁ ନେଲେ ମୋ ଯାତ୍ରା ଚାଲିବ, ଏଇ ଭିଲିୟନ୍କୁ ନେଲେ ମୋ ଯାତ୍ରା ଚାଲିବ, ତାଙ୍କ ମନରେ ଯେଉଁ ଜିନିଷଟା ପଶିଯାଇଛି, ତାଙ୍କ ମୁଣ୍ଡରେ ଯେଉଁ ଚିନ୍ତାଧାରାଟା ପଶିଯାଇଛି, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ଓକେ, ଯଦି ଏଇ ଜିନିଷଟା ସେମାନେ ନ ଚିନ୍ତା କରିବେ ତାହେଲେ ଯାତ୍ରା ସୁରୁଖୁରୁରେ ଚାଲିବ, ସମସ୍ତଙ୍କୁ ସୁଯୋଗ ଦିଆଯିବ, କାରଣ ନୂଆ ପୁରୁଣା ସମସ୍ତଙ୍କୁ ନେଇକି ଯାତ୍ରାଟା ହୁଏ, ନଟ୍ କି ଇଏ କରିବ ସିଏ କରିବନି। ଆଉ ଆଜିକାଲି ମୁଁ କହିବି ମୋ ଏକ୍ସପିରିଏନ୍ସରୁ, ଯେଉଁମାନଙ୍କର କାମ ନାହିଁ ସେମାନଙ୍କୁ ବେଶୀ ପ୍ରାୟୋରିଟି ଦିଆହେଉଛି। ଆଚ୍ଛା, ଯେଉଁମାନଙ୍କର କାମ ଭଲ ଅଛି, ଯେଉଁମାନେ ଓନେଷ୍ଟ, ସେମାନଙ୍କୁ ପ୍ରାୟୋରିଟି ଦିଆହେଉନି। ବିଶେଷ କରି ମୁଁ କହିବି, ଫର୍ ଦ ଏକ୍ସାମ୍ପଲ୍, ମୁଁ ମୋତେ ବହୁତ ଇଗ୍ନୋର କରାଯାଇଛି, ବହୁତ ମାନେ ଲେଡାଉନ୍ କରାଯାଇଛି ଅନ୍ ଷ୍ଟେଜ୍ରେ, ତଳେ, ସବୁଠି। କେବେ ପ୍ରତିବାଦ କରିନାହାନ୍ତି, ମୁହଁ ଖୋଲିନାହାନ୍ତି? ହଁ, ମୁଁ କହିଛି, ମୁଁ ଡାଇରେକ୍ଟ କହିଛି। ଆଚ୍ଛା, ମୁଁ ଏଇଆ ବି କହିଛି, ସମୟ ପଡ଼ିଲେ ମୁଁ ଯାତ୍ରାପଟି ଛାଡ଼ିଦେବି, ଯାତ୍ରାପଟି ଛାଡ଼ିଦେବି, କିନ୍ତୁ ସେମାନଙ୍କ ପାଖରେ କେବେ ବିକ୍ରି ହେବିନି। ଆଚ୍ଛା, ସେଥିପାଇଁ ମୁଁ ଆଜି ଖରାପ ହେଇଯାଇଛି, କିଛି କିଛି ପ୍ରଯୋଜକଙ୍କ ପାଖରେ, ସମସ୍ତଙ୍କ ପାଖରେ ନୁହଁ, ଅଛନ୍ତି। ମୁଁ ଏବେ ଯାଉଛି ରାଜନନ୍ଦିନୀ, ସେ ମାଲିକ ବହୁତ ବଢ଼ିଆ, ସ୍ମୃତି ରଞ୍ଜନ ପଲେଇ ବହୁତ ବଢ଼ିଆ, ଭଗବାନ ଜଣେ, ଭାନୁ ମିଶ୍ର ସେ ଜଣେ ପରିଚାଳକ ମ୍ୟାନେଜର, ବହୁତ ବଢ଼ିଆ, ସିଏ ମୋ ପାଇଁ ଭଲ, ଆଉ କାହା ପାଇଁ ମୁଁ କହିପାରିବି, କିନ୍ତୁ ଅଛି, ମୁଁ ମାଲିକଙ୍କ ସହିତ ମୋର ଯୁକ୍ତି ବି ହେଇଯାଇଛି। ଆଚ୍ଛା, କ'ଣ କରିବି, ମୋର ହୁଏତ ବ୍ୟାଡ୍ ଲକ୍। ଓକେ ଓକେ ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଯାତ୍ରା ଭିତରେ ବର୍ତ୍ତମାନ ସମୟରେ ଆଇଟମ୍ ଡ୍ୟାନ୍ସ ବସିଯାଇଛି, ଏବଂ ଯାତ୍ରା ଯେତେବେଳେ ଆଗରୁ ଲୋକମାନେ ଦେଖୁଥିଲେ ଗୋଟେ ଫ୍ୟାମିଲି ସହିତ ଯାଇ ଦେଖୁଥିଲେ, ପୁରା ପରିବାର, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଥିଲେ, ଏନ୍ଜୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଫ୍ୟାମିଲି ସହିତ ଯାଇକି ଯାତ୍ରା ଦେଖିବା କଷ୍ଟକର ବ୍ୟାପାର ହୋଇପଡ଼ୁଛି, କାରଣ ଆମେ ମଧ୍ୟ ତାକୁ ଟେଲିଭିଜନରେ ଦେଖାଇ ପାରୁନାହୁଁ, ଏଭଳି କିଛି ସିନ୍ ସାମ୍ନାକୁ ଆସୁଛି। ପ୍ରକୃତରେ ଏସବୁର ଆବଶ୍ୟକତା ରହୁଛି ନା କେବଳ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ପଇସା ଇନକମ୍ କରିବା ପାଇଁ ଆଇଟମ୍ ଡ୍ୟାନ୍ସକୁ ଏକ ମାଧ୍ୟମ କରାଯାଇଛି? ନା ନା, ଭୁଲ କଥା, ଆଇଟମ୍ ଡ୍ୟାନ୍ସ ନ କଲେ ବି ଅଡ଼ିଏନ୍ସ ଗଲେ ଯାତ୍ରା ଦେଖିପାରିବେ। ମୁଁ କହିବି ଦର୍ଶକମାନେ ଚାହୁଁଛନ୍ତି, କାହିଁକିନା ଆମେ ଯେଉଁ ଗାଁକୁ ଜଷ୍ଟ ଯାଉଛୁ, ଯେଉଁ ଜାଗାକୁ ଯାଉଛୁ, ସେମାନେ କହିବେ ଯେ ତାକୁ ଆଣ ତାକୁ ଆଣ, ଆଉ ଯଦି ସେଲିବ୍ରିଟି ଯିବେନି ଲୋକ ହେବେନି, ଆଇଟମ୍ ଡ୍ୟାନ୍ସ ଯଦି ଡ୍ୟାନ୍ସ କରିବେନି ଲୋକ ହେବେନି, ମୁଁ ସେଇଟାକୁ ନିଜ ଅଙ୍ଗେ ଲିଭେଇଛି। ଆଚ୍ଛା, ତ ମୋ କହିବା କଥା, ଆପଣମାନେ ଯାତ୍ରାପାର୍ଟିକୁ ଡାକୁଛନ୍ତି ତ ଆପଣମାନେ ଟିକେଟ୍ କାଟିକି ଅଭିୟସ୍ଲି ଦେଖିବେ, ଯଦି ଫ୍ରି ସେଲ୍ ହେଲା ତ ଦେଖିବେ, ତ ଏସବୁ କ୍ରିଏସନ୍ କରିବା କ'ଣ ଦରକାର? ସେମାନେ ଚାହୁଁଛନ୍ତି, ନଗ୍ନତା ସେମାନେ ଚାହୁଁଛନ୍ତି ବୋଲି ହେଉଛି। ଆଚ୍ଛା, ଏଇଟା ମୁଁ ଅଙ୍ଗେ ଲିଭେଇଛି, ମୁଁ ବି ଦେଖୁଛି, କାରଣ ଯାତ୍ରାପାର୍ଟି ଏତେ ବର୍ଷ ଭିତରେ ମୁଁ ଦେଖୁଛି। ଓକେ,
ଲୋକ ଚାହୁଁଛନ୍ତି। ଓକେ ମ୍ୟାଡମ୍, ଆପଣ ଦେଖନ୍ତୁ, ଆପଣ ଯାତ୍ରାରେ ହିରୋଇନ୍ କ୍ୟାରେକ୍ଟର ଆସୁଛନ୍ତି, ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ ଆସୁଛନ୍ତି, ସାଇଡ୍ କ୍ୟାରେକ୍ଟର ମଧ୍ୟ ଅଭିନୟ କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ଯାତ୍ରାରେ କାମ କରୁଛନ୍ତି, ରାତି ସାରା ଆପଣଙ୍କର ଅଭିନୟ ରହୁଛି, କିନ୍ତୁ ଆଇଟମ୍ ଡ୍ୟାନ୍ସ ଜଣେ ଆସୁଛନ୍ତି କରିବା ପାଇଁ, ତାଙ୍କର ପ୍ରାପ୍ୟ ଅର୍ଥାତ୍ ତାଙ୍କୁ ଯେତିକି ପ୍ରାପ୍ୟ ମିଳୁଛି ତା ଆପଣଙ୍କଠୁ ଅଧିକ ରହୁଛି ନା ଆପଣଙ୍କଠୁ କମ୍ ରହୁଛି? ହଁ, ସେମାନେ ନେଉଛନ୍ତି, ମୁଁ ଦେଖୁଛି କିଏ କିଏ କମ୍ ନେଉଛି, କିଏ କିଏ ଅଧିକ ବି ନେଉଛନ୍ତି। ଆଚ୍ଛା, ତ ଯିଏ ପୁରା ରାତି ସାରା ଖଟୁଛି, ରାତି ସାରା ରଙ୍ଗମଞ୍ଚରେ ଅଭିନୟ କରୁଛି, ତାକୁ ହୁଏତ ସେତିକି ପ୍ରାପ୍ୟ ମିଳୁନାହିଁ, କିନ୍ତୁ ଯିଏ ଆସୁଛି ଅଧଘଣ୍ଟେ ଡ୍ୟାନ୍ସ କରୁଛି ତାକୁ ସେଇ ପ୍ରାପ୍ୟ ମିଳୁଛି। ତ ଏଥିପାଇଁ କେବେ ଅବଜେକ୍ସନ୍ କରିନାହାନ୍ତି ଯେଉଁ ହିରୋଇନ୍? ଏଥିପାଇଁ ଆମେ ଅବଜେକ୍ସନ୍ କରିନୁ, କାହିଁକି ନା ସେଇଟା କମିଟି ଲୋକମାନେ ଦେଉଛନ୍ତି। ଆଚ୍ଛା, ଆମ ହାତରୁ ତ ଯାଉନି ନା, କି ଆମ ମ୍ୟାନେଜମେଣ୍ଟ ବି ଦେଉନି, କମିଟି ଲୋକମାନେ ଚାହୁଁଛନ୍ତି, ସେମାନେ ଆସୁଛନ୍ତି ତାକୁ ଦେଉଛନ୍ତି, କଥାଟା ହେଲା ଏତିକି। ଓକେ, ନିହାତି ଭାବରେ ଜୟଶ୍ରୀ ମ୍ୟାଡ଼ାମ୍, ଆମେ ତ ଅନେକ କଥା ହେଲେ, ଅନେକ ଆଲୋଚନା କଲେ, କିନ୍ତୁ ଆପଣଙ୍କର ଫ୍ୟୁଚର୍ ପ୍ଲାନ୍ କ'ଣ ରହିଛି? ମୋର ଫ୍ୟୁଚର୍ ପ୍ଲାନ୍ ମୋ ନିଜର ଏକୁଟିଆ କହିବି ନା ଫ୍ୟାମିଲିରେ କହିବି? ନାଇଁ, ଆପଣଙ୍କର କ'ଣ ରହିଛି? କ'ଣ ମୋର ଫ୍ୟୁଚର୍ ପ୍ଲାନ୍ ଅଛି, ମୁଁ ଗୋଟେ ବହୁତ ବଡ଼ ଆହୁରି ଉପରକୁ ଯିବି, ବହୁତ ବଡ଼ ଆର୍ଟିଷ୍ଟ ହେବି, ଆଉ ଯେମିତି ଅନ୍ ଷ୍ଟେଜ୍ରେ ମୋତେ ଲୋକ ଚିହ୍ନୁଛନ୍ତି, ତଳେ ଚିହ୍ନୁନାହାନ୍ତି, କିନ୍ତୁ ମୁଁ ଚାହୁଁଛି ଅନ୍ ତଳେ ବି ମୋତେ ସମସ୍ତେ ଚିହ୍ନନ୍ତି। ଆଚ୍ଛା, ନିହାତି ଭାବରେ ବହୁତ ବଢ଼ିଆ କଥା କହିଲେ ଜୟଶ୍ରୀ ମ୍ୟାଡ଼ାମ୍, ଆମେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ମଧ୍ୟ କହୁଛୁ, ଆପଣ ଏମିତି ଆଗକୁ ଯାଆନ୍ତୁ, ଅନେକ ନାଁ କରନ୍ତୁ, ଓଡ଼ିଶାର ନାଁକୁ ଆହୁରି ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରୁଥିଲେ ଜୟଶ୍ରୀ ମହାନ୍ତି, କେଉଁଭଳି ଭାବରେ ସେ ତାଙ୍କର ଷ୍ଟ୍ରଗଲ୍ ସହିତ ତାଙ୍କର କ୍ୟାରିୟର୍ ଜର୍ଣ୍ଣି ଜାରି ରଖିଛନ୍ତି ଏବଂ ଆଗକୁ ଆଶା ରଖିଛନ୍ତି ଆହୁରି ସଫଳତାର ସିଡ଼ି ଚଢ଼ିବେ। ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ନମସ୍କାର।